ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଉତ୍କଳୀୟ ସଂକୀର୍ତ୍ତନୀ ସମ୍ମାନୀୟ ମେଳା ଆଜି କଟକର ଶହୀଦ ଭବନ ସଭାଗୃହଠାରେ ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ଦିବସୀୟ ଉତ୍କଳୀୟ ସଂକୀର୍ତ୍ତନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗଦାନ ଦେଇ ନଦିଆ, ସମ୍ପ୍ରଦା, ଓଡ଼ିଶୀ, ସଞ୍ଚାର, ଦକ୍ଷିଣୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀର ଶାସନ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ସଂସ୍କାର ଭାରତୀର ଅଖିଳ ଭାରତୀୟ ଲୋକକଳା ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ସଂସ୍କାର ଭାରତୀର ପୂର୍ବପ୍ରାନ୍ତ ଉପସଭାପତି ଶ୍ରୀଯୁକ୍ତ ନେତାଇ ଚରଣ ନନ୍ଦ, ବିକାଶ ଦତ୍ତ, ଦିଲ୍ଲୀପ କୁମାର ଜେନା, କଟକ ସହରର ବିଭିନ୍ନ ସାହିର ଅଧିକାରୀ ମୁରବୀଙ୍କ ସହିତ ସର୍ବାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଏବଂ ରାଜନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି, ପଣ୍ଡିତ କାଶୀନାଥ ପଣ୍ଡା, ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂକୀର୍ତ୍ତନୀ ପ୍ରେମୀ ଉପସ୍ଥିତ ରହି ଆଜିର ଏହି ସଂକୀର୍ତ୍ତନ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍ ଓଡ଼ିଆ। ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ଥର ପାଇଁ ଓଡ଼ିଶାରେ ଐତିହାସିକ ସହର କଟକରେ ଉତ୍କଳୀୟ ସଂକୀର୍ତ୍ତନ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି ଏବଂ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଯଦି ସନାତନ ସଂସ୍କୃତିକୁ କିଏ ବଞ୍ଚେଇକି ରଖିଛି ବିନା ପ୍ରୋତ୍ସାହନରେ, ସେ ହେଲା ଆମର ସଂକୀର୍ତ୍ତନ, ଆମର ପାରମ୍ପରିକ ଯାହା ଜନଜୀବନ ସହିତ ଜଡ଼ିତ। ସେଇଟା ତ କଳା ନୁହେଁ, ବରଂ ସେଇଟା ହେଉଛି ଗୋଟେ ଭାବର ଉତ୍ତୁଙ୍ଗ ଶିଖର। ତେଣୁ ଆଜି ଏଇଠାରେ ଆମର ପାଞ୍ଚଟି ପ୍ରକାର ଯେଉଁ ଶୈଳୀ ଅଛି ଓଡ଼ିଶାରେ, ସଞ୍ଚାର, ସମ୍ପ୍ରଦା, ଦକ୍ଷିଣୀ, ଓଡ଼ିଶୀ ଏବଂ ନଦିଆ, ଏ ପାଞ୍ଚ ପ୍ରକାର ଆଜି ଏଇଠି ପ୍ରଦର୍ଶନ କରାଗଲା। କବି ଦିଲ୍ଲୀପ କୁମାର ଜେନା। ମେଳା କରିବାର ଉଦ୍ଦେଶ୍ୟ ହେଉଛି, ପୁରପଲ୍ଲୀରେ ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତି ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ କୀର୍ତ୍ତନ ଆମ ରକ୍ତଗତ ହୋଇଯାଇଛି। ସବୁ କାର୍ଯ୍ୟରେ କୀର୍ତ୍ତନ। ଛୁଆଟେ ଜନ୍ମ ହେଲେ କୀର୍ତ୍ତନ, ମଲାବେଳେ କୀର୍ତ୍ତନ, ଗୋଟେ ସବୁ ଶୁଭ କାର୍ଯ୍ୟରେ କୀର୍ତ୍ତନ ମଣ୍ଡଳୀଟେ ଡକାଯାଏ, ଗୋଟେ ଦିବ୍ୟ ଭବ୍ୟ ପରିବେଶ ସୃଷ୍ଟି କରିବା ପାଇଁ। ଧୀରେ ଧୀରେ ସେଇଟା ଅବହେଳିତ ହୋଇଯାଉଛି, ଗାଁ ଗହଳିରେ ରହିଯାଉଛି, ଲୋକମାନେ ଜାଣୁନାହାନ୍ତି, ନୂଆ ପିଢ଼ିମାନେ ଆସୁନାହାନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଯେଉଁମାନେ ଏଇ ସଂକୀର୍ତ୍ତନକୁ କାନ୍ଧରେ କାନ୍ଧେଇକି ଚାଲିଛନ୍ତି, ଏଇ ଜଗନ୍ନାଥ ସଂସ୍କୃତିର ଜୟ ଜୟ ଜୟକାର କରୁଛନ୍ତି, ସେମାନଙ୍କୁ ଏକାଠି କରି ଓଡ଼ିଶା ସଂସ୍କୃତି ନାଟକ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଚୌଦ୍ୱାର ବିଜେପି ନେତା। ତ ଭାଇଚାରା ହଜାର ବର୍ଷ ସହର ଆଉ ସନାତନୀ ହିନ୍ଦୁ ଧର୍ମ ସହର। ତା ଦେହରେ ଆମେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଆମର ଯେଉଁ ଚାରି ଦିଗ ଭାଗ ଅଛନ୍ତି ଏବଂ ସର୍ବାଧିକାରୀମାନେ ଏବଂ ସବୁ ଅଧିକାରୀମାନେ, ଏମାନେ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମିଶିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଆଜି ସନାତନୀ ହିନ୍ଦୁ ଧର୍ମ ବଞ୍ଚିବାକୁ ହେଲେ କଟକ ସହର ଯେଉଁ ଭାଇଚାରା ହଜାର ବର୍ଷର, ତା ସଂସ୍କୃତି ହେଉଛି ଏଇ ଯେଉଁ କୀର୍ତ୍ତନ। ତେଣୁ ଏ କୀର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଆମେମାନଙ୍କର ଥିଲା, ମୁଖ୍ୟମନ୍ତ୍ରୀ ତାହାକୁ ହୃଦୟଙ୍ଗମ କରି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଯିଏକି ଓଡ଼ିଶା ସରକାରଙ୍କର, ତାଙ୍କ ମାଧ୍ୟମରେ କଟକର କାଲି ଦୋଳମୁଣ୍ଡେଇ ଠାରୁ ଏ ମହା ଆଡ଼ମ୍ବରରେ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ପ୍ରତି ଜିଲ୍ଲାରୁ, ଯେମିତିକି ଆପଣମାନେ ସବୁ କେଉଁଠୁ ଆସିଛନ୍ତି? କନ୍ଧମାଳରୁ। ସେମିତି ପ୍ରତି ଜିଲ୍ଲାରୁ ଆସିଛନ୍ତି ସବୁ ମାଆମାନେ ଏବଂ ଭାଇମାନେ ଏବଂ ସମସ୍ତେ ବୟୋଜ୍ୟେଷ୍ଠମାନେ, ଯେଉଁମାନେ କି ହରି ରାମ ହରି କୀର୍ତ୍ତନ କରି ଏ ହଜାର ବର୍ଷ ମା କଟକ ଚଣ୍ଡୀଙ୍କର ଯେଉଁ ଏଠି ରହିଛି ଆଶୀର୍ବାଦ, ସେ ଆଶୀର୍ବାଦ ସମସ୍ତେ ଭିକ୍ଷା କରିଛନ୍ତି। ଏବଂ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଶହୀଦ ଭବନରେ ଚାଲିଛି ଏବଂ ସମାପନ ମଧ୍ୟ ସନ୍ଧ୍ୟାବେଳେ ହେବ। ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଇଏ କରିବୁ। ଏଇଟା କେଉଁଝରରେ ପୁଣି ହେବା ପାଇଁ ମୁଁ ସଚିବଙ୍କ ସହିତ କଥା ହେଇଛି। ଏଇଟା କେଉଁଝରରେ ମଧ୍ୟ ଏ କାର୍ଯ୍ୟକ୍ରମ